ପୁରୀ ନରେନ୍ଦ୍ର ପୁଷ୍କରଣୀ ନିକଟରେ ଅଘଟଣ, ବାଣ ନିଆଁ ପଡ଼ି 20ରୁ ଅଧିକ ଶ୍ରଦ୍ଧାଳୁ ଆହତ। ମହାପ୍ରଭୁ ନରେନ୍ଦ୍ର ପୁଷ୍କରଣୀରେ ଚାପ ଖେଳିବା ସମୟରେ ବାଣ ଫୁଟା ଯାଉଥିଲା, ବାଣ ଫୁଟି ନିଆଁ ଲୋକଙ୍କ ନିକଟରେ ପଡ଼ିଥିଲା, ଫଳରେ 20ରୁ ଅଧିକ ଭକ୍ତ ଆହତ ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରେ କିଛି ଶିଶୁ ରହିଥିବା ଜଣାପଡ଼ିଛି। ଗୁରୁତର ଆହତ ବ୍ୟକ୍ତି ଏବଂ ଶିଶୁଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବାଣ ନିଆଁ ପଡ଼ି 20 ଆହତ ହୋଇଥିବା ନେଇ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ମହାପ୍ରଭୁ ନରେନ୍ଦ୍ର ପୁଷ୍କରଣୀରେ ଚାପ ଖେଳିବା ସମୟରେ ଏଭଳି କିଛି ଅଘଟଣ ସାମ୍ନାକୁ ଆସିଛି। ପୁରୀ ନରେନ୍ଦ୍ର ପୁଷ୍କରଣୀ ନିକଟରେ ଅଘଟଣ ଘଟିଛି, ବାଣ ନିଆଁ ପଡ଼ି 20ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ମହାପ୍ରଭୁ ନରେନ୍ଦ୍ର ପୁଷ୍କରଣୀରେ ଚାପ ଖେଳିବା ସମୟରେ ବାଣ ଫୁଟା ଯାଉଥିଲା, ବାଣ ଫୁଟି ନିଆଁ ଲୋକଙ୍କ ନିକଟରେ ପଡ଼ିଥିଲା, ଫଳରେ 20ରୁ ଅଧିକ ଭକ୍ତ ଆହତ ହୋଇଥିଲେ। ଗୁରୁତରଙ୍କ ମଧ୍ୟରେ କିଛି ଶିଶୁ ମଧ୍ୟ ରହିଥିବା ଜଣାପଡ଼ିଛି। ଗୁରୁତର ଆହତ ବ୍ୟକ୍ତି ଏବଂ ଶିଶୁଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୌମିତ୍ର ହରିଚନ୍ଦନ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୌମିତ୍ର, ଯେଉଁମାନେ ଭର୍ତ୍ତି ହୋଇଛନ୍ତି ମେଡିକାଲରେ କ'ଣ ତାଙ୍କର ଅବସ୍ଥା ରହିଛି? ଏଥିସହିତ ବାଣ ଫୁଟା ଯାଉଥିଲା କିନ୍ତୁ ଲୋକଙ୍କ ଉପରେ କେମିତି ପଡ଼ିଲା? ଦେଖନ୍ତୁ, ଅବସ୍ଥା ସଙ୍ଗୀନ ରହିଛି, ଗୁରୁତର ରହିଛି। ସେମାନଙ୍କ ମଧ୍ୟରୁ ପାଖାପାଖି 4-5 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ମଧ୍ୟ ସ୍ଥାନାନ୍ତର କରାଯିବା ପାଇଁ କି ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି। ଏବଂ ମୁଁ କହିବାକୁ ଚାହେଁ, ଆଜି ଶ୍ରୀକ୍ଷେତ୍ର ଭଉଁରୀ ଉତ୍ସବ ଏବଂ ଆଜି ଯୋଉ ଭଉଁରୀରେ ପ୍ରଥା ଏବଂ ବିଧି ରହିଛି ଯେ ଆତସବାଜି ଫୁଟା ଯାଇଥାଏ, ତେଣୁ ସେଇ ଯୋଉ ଆତସବାଜି ଆଜି ନରେନ୍ଦ୍ର ପୁଷ୍କରଣୀ ନିକଟରେ ଫୁଟାଇଥିଲା, ଦୁର୍ଘଟଣା ବଶତଃ ଗୋଟିଏ ଆତସବାଜି ଯୋଉ ଫୁଟିଥିଲା ତାହା ଲୋକଙ୍କ ଉପରେ ପଡିଯାଇଥିଲା ଏବଂ ଅଗ୍ନିସଂଯୋଗ ହୋଇଯାଇଥିଲା, ଯୋଉଥିରେ କି ସାଧାରଣ ଲୋକମାନେ ଆହତ ହୋଇଥିଲେ। ଦୁର୍ଘଟଣା ବୋଲି ଆମେ ଏହାକୁ ବିବେଚନା କରିପାରିବା। ଏବଂ ଯେହେତୁ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଆଜି ଭଉଁରୀ ପର୍ବ ଦେଖିବାକୁ ମଧ୍ୟ ଆସିଥିଲେ ଏବଂ ସେମାନେ ଯେଉଁ ନରେନ୍ଦ୍ର ପୁଷ୍କରଣୀର ବାହାର ପାର୍ଶ୍ୱରେ ଯେହେତୁ ଠିଆ ହୋଇଥିଲେ ଏବଂ ହଠାତ୍ ଏହି ଆତସବାଜି ଯେତେବେଳେ ତାଙ୍କ ଉପରେ ପଡିଥିଲା ଏବଂ ଫୁଟି କରି ସମସ୍ତଙ୍କ ଦେହରେ ପଡିଯାଇଥିଲା ଏବଂ ଅଗ୍ନି ସଂଯୋଗ ହୋଇଯାଇଥିଲା, ତେଣୁ ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ତତ୍କ୍ଷଣାତ୍ ପୁରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ତା ଭିତରେ କିଛି ଶିଶୁ ମଧ୍ୟ ରହିଥିବା ଯାହା ନଜରକୁ ଆସିଛି। ତେବେ ପ୍ରାଥମିକ ଭାବେ ବର୍ତ୍ତମାନ ଚିକିତ୍ସା ଡାକ୍ତରମାନଙ୍କ ଦ୍ୱାରା ଚିକିତ୍ସା କରାଯାଉଛି, ତାଙ୍କ ମଧ୍ୟରୁ 4-5 ଜଣଙ୍କ ଅବସ୍ଥା ସଙ୍ଗୀନ ରହିଛି। ଲୋକମାନେ ଜାଣିପାରିଲେନି ପାଖରେ ରହିଯାଇଥିଲେ ନା ଆତସବାଜି କେମିତି ଦିଗ ପରିବର୍ତ୍ତନ କରିଥିଲା ନା କଣ ପ୍ରକୃତରେ ହେଇଥିଲା? ଦେଖନ୍ତୁ, ଯୋଉ ଜାଗାରେ ଆତସବାଜି ଫୁଟା ଯାଉଥିଲା ତା ନିକଟରେ ଲୋକମାନେ ହିଁ ଠିଆ ହୋଇଥିଲେ ଏବଂ ଆତସବାଜି ଯେତେବେଳେ ଫୁଟା ହେଇଥିଲା, ବହୁ ମାତ୍ରାରେ ଆତସବାଜି ଫୁଟା ହୋଇଛି, ତା ଭିତରେ ସବୁ ଆତସବାଜି ଗୁଡିକ ଠିକଠାକ ଉଠିଲା, କିନ୍ତୁ ଆକସ୍ମିକ ଭାବେ 1-2 ଆତସବାଜି ଯାହା ଉପରେ ଫୁଟିବା କଥା ତାହା ଉପରେ ଫୁଟି ନଥିଲା ଏବଂ ତାହା ତଳେ ଆସି ଲୋକମାନଙ୍କ ନିକଟରେ ତାହା ଫୁଟି ଯାଇଥିଲା, ଯୋଉଦ୍ୱାରା କି ଅଗ୍ନିସଂଯୋଗ ହୋଇଥିଲା ଏବଂ ସେମାନେ ଏଭଳି ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ ଏବଂ ଦୁର୍ଘଟଣା ବୋଲି ଆମେ ଏହାକୁ ବିବେଚନା କରିପାରିବା। କାରଣ ଯେହେତୁ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ମାନେ ମହାପ୍ରଭୁଙ୍କର ଏହି ଦୁର୍ଲଭ ଲୀଳା ଦେଖିବା ପାଇଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, କିନ୍ତୁ ଏଭଳି ଭାବରେ ଘଟଣା ହେବ ବୋଲି ତାହା କେହି ବି ଅନୁମାନ କରିନଥିଲେ। କାରଣ ପ୍ରତି ବର୍ଷ ମଧ୍ୟ ଏଇଭଳି ଆତସବାଜି ଫୁଟା ଯାଇଥାଏ ଏବଂ କୌଣସି ବି ଅସୁବିଧା ହୋଇନଥାଏ, କିନ୍ତୁ ନିହାତି ପକ୍ଷେ ଯୋଉ ବାଣ ପ୍ରସ୍ତୁତ କରାଯାଇଥିଲା ସେଥିରେ କେମିତି ତ୍ରୁଟି ବିଚ୍ୟୁତି ରହିଥିବା ବୋଲି ଆମେ ଅନୁମାନ କରିପାରିବା। ତେଣୁ ବାଣଟି ଯୋଉଭଳି ଭାବରେ ଆସି ତଳେ ଫୁଟିଥିଲା, ଯୋଉଦ୍ୱାରା କି ଲୋକମାନେ ସେଥିରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ ଏବଂ ସେମାନେ ଆହତ ହୋଇଛନ୍ତି। ତେବେ ପ୍ରାଥମିକ ଭାବେ ଆହତମାନଙ୍କୁ ଚିକିତ୍ସା ପାଇଁ ପୁରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ଯେଉଁଭଳି ମୁଁ ସୂଚନା ଦେଉଥିଲି ଯେ ୟାଙ୍କ ମଧ୍ୟରୁ ପାଖାପାଖି 4-5 ଜଣଙ୍କ ଅବସ୍ଥା ଗୁରୁତର ହୋଇଥିବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ ମଧ୍ୟ କରାଯାଇଥିବା ଜଣାପଡ଼ିଛି। କିନ୍ତୁ ସୌମିତ୍ର, ଇଏ ସମ୍ପୂର୍ଣ୍ଣ ଆକସ୍ମିକ ଅଘଟଣ ବୋଲି କୁହାଯିବ ନା ବିଶେଷ ଭାବରେ ଦୋଷ ସେମିତି ଦେଖୁଛନ୍ତି? ଦେଖନ୍ତୁ, ନିହାତି ପକ୍ଷେ ଆମେ ଏହାକୁ ଆକସ୍ମିକ ଦୁର୍ଘଟଣା ବୋଲି କହିପାରିବା। କାରଣ ପ୍ରତି ବର୍ଷ ଆମେ ଦେଖିଛୁ ଏହି ଶ୍ରୀକ୍ଷେତ୍ର ପୁରୀରେ ଯେଭଳି ଭାବେ ଆତସବାଜି ଫୁଟା ଯାଇଥାଏ, କୌଣସି ବି ଅସୁବିଧା ହୋଇନଥାଏ, କିନ୍ତୁ ଏଥର ଯେଭଳି ଭାବରେ ଘଟଣା ଘଟିଛି ତାହା ନିହାତି ଦୁର୍ଭାଗ୍ୟଜନକ ବୋଲି ଆମେ ବିବେଚନା କରିବା ଏବଂ ନିହାତି ପକ୍ଷେ ଏହା ଉପରେ ପ୍ରଶାସନ ପକ୍ଷରୁ କରାଯିବ କେଉଁଭଳି ପରିସ୍ଥିତିରେ ଘଟଣାଟି ଘଟିଲା ଏବଂ ଯିଏ ବାଣ ସଂଯୋଗ କରିଥିଲେ ବା ଯିଏ ବାଣ ଫୁଟାଉଥିଲେ ସିଏ କିଭଳି ଭାବରେ ଜାଣିପାରିଲେନି ବା ଯୋଉ ଯାହାଠୁ ପ୍ରସ୍ତୁତ କରାଯାଇ ଏଇ ବାଣ ଅଣାଯାଇଥିଲା ସେ ବାଣ କାହିଁକି ଡିଫେକ୍ଟ ହେଲା, ଯୋଉଥିପାଇଁ କିଭଳି ଅଘଟଣ ଘଟିଲା, ଏସବୁ ଦିଗ ଉପରେ ପରବର୍ତ୍ତୀ ସମୟରେ ନିହାତି ଅନୁସନ୍ଧାନ କରିଥିଲେ। କିନ୍ତୁ ପ୍ରାଥମିକ ଭାବେ ଚିକିତ୍ସା ପାଇଁ ବର୍ତ୍ତମାନ ଲୋକମାନଙ୍କୁ
স্থানান্তর করা হয়েছে এবং ডাক্তারখানায় বর্তমান সেমানকু চিকিৎসা করা হচ্ছে। অনেক অনেক ধন্যবাদ সুমিত্র আপনার বিস্তৃত আলোচনা। দর্শক বন্ধু আমি চিত্র বি দেখছু কিভাবে ভাবে বাণ ফুটি আহত হয়েছেন কুড়ি জন, গুরুতর বি কিছু অনেক। এক আকস্মিক দুর্ঘটনা, প্রতিবর্ষ বাণ ফুটে কিন্তু দুর্ঘটনাবশত এভাবে বাণ লোক উপরে পড়েছে, শিশু মধ্যে কিছু রয়েছে আভিতরে সূচনা আছে। আ গুরুতর সদর মুখ্য চিকিৎসালয়ে ভর্তি করা যাচ্ছে।